ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେମିତିକା ଜାଣିଥିବେ, ଆମେ ଲକ୍ଷେ ଗଛର ଟାର୍ଗେଟ୍ ନେଇଛୁ ଆଉ ଲକ୍ଷେ ଗଛ ଲଗାଇବାର ଆଜି ହେଉଛି ଡେ 2। ଆଉ ଡେ 2ରେ ଆମେ ପଳେଇ ଆସିଛେ ବିନ୍ଧା ପଦ୍ମପୁର ଏମ୍ଇ ସ୍କୁଲକୁ। ଆଉ ଏମ୍ଇ ସ୍କୁଲରେ ଦୁଇଟି ଗଛ ଆଣିଛୁ, ଯେମିତିକା ଗୋଟେ ହେଉଛି ପିଜୁଳି ଗଛ, ଗୋଟେ ହେଉଛି ସପେତା ଗଛ। ଦୁଇଟି ଗଛ ଲଗାଇବା ଆଜି। ଆଉ ଗୋଟେ ହେଉଛି ଅନ୍ନପୂର୍ଣ୍ଣା ପ୍ରଧାନଙ୍କ ନାଁରେ, ସେ ଆମକୁ ଫଲୋ କରିଛନ୍ତି। ଆଉ ଗୋଟେ ହେଉଛି, ଦ୍ୱିତୀୟ ଗଛଟି ହେଉଛି ସ୍ୱର୍ଣ୍ଣଲତା ପାତ୍ରଙ୍କ ନାଁରେ, ଯିଏକି ଆମର ଦ୍ୱିତୀୟ ସବସ୍କ୍ରାଇବର ଥିଲେ। ଆଉ ତାଙ୍କ ନାଁରେ ଦ୍ୱିତୀୟ ଗଛଟି ଲାଗିବ। ଆଉ ଚାଲନ୍ତୁ ଦେଖିବା, ଆମ ଗାତ ଖୋଳା ସରିଗଲାଣି, କେମିତିଆ କ'ଣ ଗଛ ଲଗାଉଛୁ। ଏଇଟା ହେଉଛି ପ୍ରଥମ ଗଛ ଅନ୍ନପୂର୍ଣ୍ଣା ପ୍ରଧାନଙ୍କ ନାଁରେ। ଯେ ସାର୍ ଲଗାଉଛନ୍ତି, ତାଙ୍କ ନାଁ ହେଉଛି ହରେକୃଷ୍ଣ ସାର୍। ଆଉ ସାର୍ ଲଗାଉଛନ୍ତି ସପେତା ଗଛଟା। ଆଉ ସାର୍ ଲଗାଉଛନ୍ତି କେମିତିକା ଦେଖନ୍ତୁ। ଆଉ ପ୍ରଥମ ଗଛ ତ କେମିତିକା ଲାଗିଲା ଦେଖିଲେ। ଆଉ ଦ୍ୱିତୀୟ ଗଛ ପିଜୁଳି ଗଛ ଲାଗୁଛି ଆଉ ସାର୍ ଲଗାଉଛନ୍ତି ସ୍ୱର୍ଣ୍ଣଲତା ପାତ୍ରଙ୍କ ନାଁରେ। ସମସ୍ତେ ଦେଖିପାରିଲେ। ଆଉ ସାର୍ଙ୍କ ଗହଣରେ ଆମେ ଅଛୁ, ସାର୍ କିଛି କହିବେ ଗଛ ଲଗେଇବା ବିଷୟରେ। ସାର୍, କୁହନ୍ତୁ। ଆଉ ଗୋଟିଏ ଗଛ ଆକ୍ଚୁଆଲି ହଜାରେ ଜୀବନ। ସେ ଯେଉଁ ଅମ୍ଳଜାନ ଦେଉଛି ବା ପରିବେଶକୁ ଯେ ମାନେ ମହାନ ଜିନିଷ ଗୁଡ଼ିକ ଦେଉଛି, ସେଟା ଗଛ ଛଡ଼ା ଆଉ କିଏ ଦେଇପାରିବନି। ତେଣୁ ଗୋଟିଏ ଗଛ ହଜାରେ ଜୀବନ। ତେଣୁ ଏଇ ଯେ ଆମର ଚନ୍ଦନେଶ୍ୱର ବନ୍ଧୁମାନେ ଏଇ ଯେ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ବହୁତ ସ୍ୱାଗତଯୋଗ୍ୟ। ଟାର୍ଗେଟ୍ ଅଛି। ଏବଂ ମୁଁ ଶୁଣୁଛି ଏମାନେ ଲକ୍ଷେ ଗଛ ଲଗେଇବେ। ଯଦି ଆମ ତରଫରୁ କିଛି ସହାୟତା ଚାହାନ୍, ଆମେ ମଧ୍ୟ କରିବା। ଏବଂ ବହୁତ ସମାଜ ପ୍ରତି ଗୋଟେ ବହୁତ ମହାନ କାମ କରୁଛନ୍ତି। ଆଉ ଏଇଠୁ ରହିଲୁ ସାଙ୍ଗମାନେ। ସାର୍ଙ୍କ ସପୋର୍ଟ ମାନେ ତ ଦେଖିପାରିଲେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଫଲୋ ଟିକେ କରିବେ।